ଖୁସି ଅଳ୍ପ ସମୟ ପାଇଁ ଆସିଥାଏ, କିନ୍ତୁ ଧୈର୍ଯ୍ୟ ସବୁଦିନ ପାଇଁ ଖୁସି ଦେଇଥାଏ। ତେଣୁକରି ଆପଣଙ୍କର ଯେତେବେଳେ ବି ଖରାପ ସମୟ ଆସିବ, ଟିକେ ମନକୁ ଟିକେ ହସ ହସ ମୁଖରେ ରୁହନ୍ତୁ ଏବଂ ଧୈର୍ଯ୍ୟ ଧରନ୍ତୁ, ଆଉ ସମୟକୁ ତାର କାମ କରିବା ପାଇଁ ଦିଅନ୍ତୁ। ଦେଖିବେ ପୁଣି ଆଉ ଥରେ ସବୁ ଠିକ୍ ହୋଇଯିବ। ଦୁଃଖ ସମୟରେ ଭାଙ୍ଗି ନ ଯାଇ ସଠିକ୍ ସମୟକୁ ଅପେକ୍ଷା କରିବା ଦରକାର, କାରଣ ରାତିର ଅନ୍ଧାର ପରେ ହିଁ ସୁନ୍ଦର ପଦ୍ମ ଫୁଲଟିଏ ଫୁଟିଥାଏ। ମଣିଷର ଭାଗ୍ୟରେ ଯାହା ଥାଏ ତାହା ହିଁ ଘଟିଥାଏ, ତାକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। ବିଜ୍ଞାନର ଅଗ୍ରଗତି ଘଟିଥିଲେ ବି ମଣିଷ ଜୀବନକୁ ରକ୍ଷା କରିପାରୁନି। ମଣିଷ ଯେତେ ଦିନ ପାଇଁ ଏ ଧରାପୃଷ୍ଠକୁ ଆସିଛି, ସେତିକି ଦିନ ତାର ଲୀଳା ଖେଳା କରି ପୁଣି ଫେରିଯିବ। ସୃଷ୍ଟିକର୍ତ୍ତା ହେଉଛନ୍ତି ନିର୍ଦ୍ଦେଶକ, ଆମେମାନେ ଜଣେ ଜଣେ କଳାକାର। ତେଣୁ ପ୍ରତିଦିନ ସକାଳୁ ପ୍ରଭୁଙ୍କୁ ଦୁଇ ହାତ ଟେକି ସମର୍ପଣର ଭାବନାରେ ନିଜକୁ ସମର୍ପି ଦିଅ, ଯେପରି ଆଜି ଦିନର ଅଭିନୟଟି ସୁନ୍ଦରତାରେ ଭରିଯାଉ।